କର୍ମକ୍ଷେତ୍ରକୁ ଫେରିବାକୁ ପ୍ରବାସୀ ଅପେକ୍ଷା କରିଛନ୍ତି ଟ୍ରେନ୍କୁ। ଗତକାଲି କେବଳ ଗଞ୍ଜାମରୁ 1500 ପ୍ରବାସୀ ସୁରଟ ବାହୁଡ଼ିଥିବା ବେଳେ ଦ୍ୱିତୀୟ ଦିନରେ ଆଜି ଯାତ୍ରା କରିଛନ୍ତି ପ୍ରାୟ 1000 ପ୍ରବାସୀ। ଟ୍ରେନ୍ ଚଢ଼ିବା ବେଳେ ସମସ୍ତଙ୍କ ମନରେ ଦେଖିବାକୁ ମିଳିଥିଲା ଦୁଃଖ ମିଶା ଆଶ୍ୱସ୍ତିର ଚିହ୍ନ। ଗୋଟିଏ ପଟେ ପରିବାରଠୁ ପୁଣି ଦୂରେଇ ଯିବାର ଦୁଃଖ, ଆଉ ଅନ୍ୟପଟେ 5 ମାସ ପରେ ପୁଣି 2 ପଇସା ରୋଜଗାର କରିବାର ମୋହ। ପେଟ ପାଇଁ କର୍ମକ୍ଷେତ୍ରକୁ ଫେରୁଥିବାରୁ କେହି କେହି ଆଶ୍ୱସ୍ତି ବି ହୋଇଛନ୍ତି। ଏ ଚିତ୍ର ପୁରୀ ଅହମ୍ମଦାବାଦ ଟ୍ରେନ୍ ବ୍ରହ୍ମପୁରରେ ପହଞ୍ଚିବା ସମୟର। ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଥିବାରୁ କେନ୍ଦ୍ରକୁ ଧନ୍ୟବାଦ ନାରାରେ କମ୍ପିଥିଲା ପରିବେଶ। ପ୍ରବାସୀ ଫେରିବା ବେଳେ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ସହ ବଧେଇ ଜଣାଇଥିଲେ ବିଜେପି କର୍ମୀ। ଓଡ଼ିଶାରେ କାମ ମିଳିଥିଲା, ଓଡ଼ିଶାରେ କାମ କରିଥାନ୍ତି, ମା ବାପାଙ୍କ ପାଖରେ ରହିଥାନ୍ତି, ଅନ୍ୟ ଦେଶରୁ ଅନ୍ୟ ଦେଶକୁ ଯାଇନଥାନ୍ତି। ଏବେ ବସ୍ରେ ଗଲେ ଦୁର୍ଘଟଣା ହେଉଛି, ସେଥିପାଇଁ ଟ୍ରେନ୍ ଚାଲୁ ହେଲା ଆଜି। ତ ଟ୍ରେନ୍ରେ ଯିବା ପାଇଁ ବହୁତ ସୁବିଧା ହେବ, ସୁବିଧା ହେଲା ସମସ୍ତ ଶ୍ରମିକ ପାଇଁ। ବହୁତ ଗୁଜୁରାତ ବସ୍ ଆସୁଛି, ସେଥିରେ ଦୁର୍ଘଟଣାଗ୍ରସ୍ତ, ତେଣୁ ଆମେ ନିଜକୁ ମନେ କଲୁନୁ ଯେ ବସ୍ରେ ଗଲେ ଆମେ ସୁରକ୍ଷା। ଟ୍ରେନ୍ ଯେଉଁଟା ସୁବିଧା କଲେ ଆମର ସରକାର, ତା ମାଧ୍ୟମରେ ଆମକୁ ମାନନୀୟ 100% ଆମେ ସୁରକ୍ଷାରେ ଯାଉଛୁ, ଆଉ କମ୍ ପଇସାରେ ବି ଯାଇପାରୁଛୁ, ସେଇଟା ଆମ ପାଇଁ ଭଲ ଜିନିଷଟା ଯେଉଁଟା କରିଦେବି। ଏପଟେ ପ୍ରବାସୀଙ୍କୁ ନେଇ ରାଜନୀତି ବି ତେଜିଛି। ରାଜନୈତିକ ଫାଇଦା ପାଇଁ ବିଜେପି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ସହ ଟ୍ରେନ୍ରେ ବି ପୋଷ୍ଟର ମାରିଛି ବୋଲି କଂଗ୍ରେସ ଓ ବିଜେଡି ଅଭିଯୋଗ କରିଛନ୍ତି। ବିଜେପି କହିଛି ସରକାର ପ୍ରବାସୀଙ୍କୁ କାବ ଦେବାରେ ବିଫଳ ହେଲେ। ବସ୍ରେ ବିପଦ ସଂକୁଳ ଅବସ୍ଥାରେ ପ୍ରବାସୀ ଫେରିବା ପରେ କେନ୍ଦ୍ର ଟ୍ରେନ୍ର ବ୍ୟବସ୍ଥା କରିଥିବାରୁ ବିରୋଧୀ କେନ୍ଦ୍ରକୁ ଧନ୍ୟବାଦ ଦେବା ବଦଳରେ ନିନ୍ଦା କରୁଥିବାରୁ ସେମାନଙ୍କୁ କାମଳ ରୋଗ ହୋଇଛି ବୋଲି କହିଛି ବିଜେପି। ଫଟୋ ପୂଜା କରନ୍ତା, ଉଦ୍ବତୀ ଦେଇକି ଟ୍ରେନ୍ରେ ଏଥିରେ କିଛି ନେବେ ଲୋକ ଜାଣନ୍ତି। ସରକାରକୁ ଯଦି ଭାରତବର୍ଷର ଇକୋନୋମିକୁ ରିଭାଇଭ୍ କରିବାକୁ ପଡ଼ିବ, ଆମର ଯେଉଁ ଶ୍ରମିକମାନେ କାମ କରୁଛନ୍ତି ମାଇଗ୍ରେଣ୍ଟ ୱାର୍କର, ତାଙ୍କୁ ଫେରେଇ ନେବାର ଅଛି। ତାକୁ ଫେରେଇଲା ବେଳେ ଯେଉଁ ଜାଗାରେ କି ଆମର ଆର୍ଥିକ ସ୍ଥିତି ସୁଧାରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି, ସେଠି ବିଜେପି ଗୋଟେ ପବ୍ଲିସିଟି ନେବାଟା ଠିକ୍ ହେଉନାହିଁ। ଯେଉଁ ଯେଉଁ ଅଞ୍ଚଳରେ ନିଜର କର୍ମକ୍ଷେତ୍ରରେ ଯେତେବେଳେ ଅସୁବିଧାର ଶିକାର ହୋଇକି ରାଜ୍ୟକୁ ଆସିଥିଲେ, ସେ ଏଇ ଆଶା ନେଇକି ଆସିଥିଲେ ଯେ ଆମେ ଆଉ ଏଠୁ ଫେରିବୁ ନାହିଁ। ସେ କଥା ଏଠି ସଂଗଠିତ କରିବାକୁ କିଏ ମନା କଲା ରାଜ୍ୟର ସରକାରଙ୍କୁ? ରାଜ୍ୟ ସରକାର କ'ଣ ପାଇଁ ବିଫଳତା ଦେଖାଇଲେ ସ୍କିଲ୍ ମ୍ୟାପିଂ କରିବାରେ? ରାଜ୍ୟ ସରକାର କ'ଣ ପାଇଁ ବିଫଳତା ଦେଖାଇଲେ ତାଙ୍କ ପାଇଁ କାମ ଯୋଗାଡ଼ିବାରେ? ଇଏ ପୂରାପୂରି ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କର ଭୂମିକା ହେଉଛି ସବୁଠୁ ନକାରାତ୍ମକ। କରୋନା ସମୟରେ ରାଜ୍ୟକୁ 10 ଲକ୍ଷ ପ୍ରବାସୀ ଫେରିଥିବା ବେଳେ କେବଳ ଗଞ୍ଜାମକୁ ଫେରିଛନ୍ତି 4.5 ଲକ୍ଷ। ତେବେ ସରକାର ଏମାନଙ୍କୁ କାମ ଦେଇ ନପାରିବାରୁ ବାଧ୍ୟ ହୋଇ ପୁଣି ସୁରତ ମୁହାଁ ହୋଇଛନ୍ତି ପ୍ରବାସୀ। ବ୍ରହ୍ମପୁର ପୀତାମ୍ବର ନାହାକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।